ନାହାନ୍ତି ଆଜି ଆମ ଗହଣରେ ଭାରତ ରତ୍ନ କୋକିଳ ଗାୟିକା ଲତା ମଙ୍ଗେସ୍କର ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କରି ସ୍ୱରରେ ଆମେ ଗୋଟେ ଗୀତ ଗାଇବାକୁ ଯାଉଛୁ। କେଭିକେ ଗ୍ରୁପ୍ର କଳାକାରମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଜଣେ ଏମିତି ଏକ କଣ୍ଠଶିଳ୍ପୀ ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଆସନ୍ତୁ ତାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ। जिंदगी प्यार का गीत है। ଗାୟିକା ଯାହାଙ୍କର ଘରେ ଘରେ କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି, ସେ ଆଉ କେହି ନୁହନ୍ତି, ଭାରତ ରତ୍ନ କୋକିଳକଣ୍ଠୀ ଗାୟିକା ଲତା ମଙ୍ଗେସ୍କର ଆଜି ଆଉ ନାହାନ୍ତି। ଦୀର୍ଘଦିନ ଧରି ଥିଲେ, ହସ୍ପିଟାଲରେ ଥିଲେ, ମେଡ଼ିକାଲରେ ଥିଲେ, ଏବଂ ତାଙ୍କର ସ୍ଥାନ କେହି ପୁରୁଣା ଆଉ ହୋଇପାରିବନି ଭାରତରେ। ଏମିତି ଏକ କଣ୍ଠଶିଳ୍ପୀ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କେଭିକେ ଗ୍ରୁପ୍ର ମୋର ଛାତ୍ରଛାତ୍ରୀମାନେ ଆଜି ଗୋଟେ ଗୀତ ପରିବେଷଣ କଲୁ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୁଇ ମିନିଟ ନିରବ ପ୍ରାର୍ଥନା କଲୁ। ମୁଁ ଆଶା କରୁଛି ତାଙ୍କର ଅମର ଆତ୍ମାର ସ୍ୱର୍ଗତି ହେବ ଏବଂ ତାଙ୍କ ସ୍ମୃତି ନିଶ୍ଚିତ ଭାବରେ ସବୁଦିନ ପାଇଁ ଆମେ ମନେ ରହିବ ଏବଂ ଏକଥା ନିଶ୍ଚିତ ଭାବରେ ସନ୍ଦେହ ନାହିଁ। ନମସ୍କାର, ମୁଁ ଜଗଦୀଶ, କେବିକେ ଗ୍ରୁପ୍ର ମୁଁ ଜଣେ ଷ୍ଟୁଡେଣ୍ଟ। ଆଜି ଆମ ଗହଣରେ ଭାରତର କୋକିଳକଣ୍ଠୀ ଗାୟିକା ଲତା ମଙ୍ଗେସ୍କର ମ୍ୟାମ୍, ସେ ଆମ ଗହଣରେ ଆଉ ନାହାନ୍ତି, ସେଥିପାଇଁ ଆମେ ବହୁତ ମର୍ମାହତ ଏବଂ ସେଥିପାଇଁ ଆମେ ଗୋଟେ ଗୀତ ବୋଲିଛୁ ତାଙ୍କର ଗୋଟେ ଗମିତ ଗୀତଟି। ସେ ଗୀତ ଉଦ୍ଦେଶ୍ୟ ହେଉଛି ଏଇଆ କି ଲତା ମଙ୍ଗେସ୍କର ମ୍ୟାମ୍ ଆମ ପାଖରେ ନିଶ୍ଚିତ ଭାବରେ ଅମର ରହିବେ। ନମସ୍କାର, ମୋ ନାଁ ସୁଚିତ୍ରା, ମୁଁ କେବିକେ ଗ୍ରୁପ୍ର ଜଣେ ଛାତ୍ରଙ୍କର ଅଭିଭାବକ। ଏଠିକି ପ୍ରଥମ ଥର ପାଇଁ ମୁଁ ଆସିଥିଲି। ପିଲାମାନେ ଏଠି ଭାରତ ରତ୍ନ କୋକିଳକଣ୍ଠୀ, ଭାରତର କୋକିଳକଣ୍ଠୀ ଲତା ମଙ୍ଗେସ୍କର ମ୍ୟାମ୍ଙ୍କର ଉଦ୍ଦେଶ୍ୟ ପିଲାମାନେ ଆଜି ଶୋକସଭା ପାଳନ କରୁଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଗୀତ ଗାଇଲେ। ଆଜି ଭାରତ ପାଇଁ ଏହା ମଧ୍ୟ ବହୁତ ବଡ଼ କ୍ଷତି, ତାଙ୍କ ଭଳି କଣ୍ଠଶିଳ୍ପୀ ଆଉ ଭାରତରେ ମିଳିବା ବହୁତ କଷ୍ଟ। ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ଗହଣରେ ଅମର ହୋଇ ରହିବେ। ନମସ୍କାର, ମୋ ନାଁ ଶୁଭମ ଶେଖର ଜେନା, ମୁଁ କେବିକେ ଗ୍ରୁପ୍ର ଗୋଟେ ଛାତ୍ର। ଆମ ଗହଣରେ ଭାରତର ରତ୍ନ ଲତା ମଙ୍ଗେସ୍କର ମ୍ୟାମ୍ ନାହାନ୍ତି, ସେଥିପାଇଁ ଆମେ ଗୋଟେ ଗୀତ ଗାଇଥିଲୁ। ମୁଁ କେବିକେ ଗ୍ରୁପ୍ର ଛାତ୍ରୀ ସସ୍ମିତା। ଆଜି ଆମ ଗହଣରେ ଲତା ମଙ୍ଗେସ୍କର ମ୍ୟାମ୍ ନାହାନ୍ତି, ଯିଏକି ରତ୍ନ ପାଇଥିଲେ ଆମର କୋକିଳକଣ୍ଠୀ, ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ବହୁତ ଭଲ ଗୀତଟେ ଗାଇଲୁ।
ଆଉ ସିଏ ଆଶା କରୁଛୁ ଆମ ସମସ୍ତଙ୍କ ମନରେ ସେ ସବୁବେଳେ ପାଇଁ ଅମର ହେଇ ରହିବେ, ସେଥିପାଇଁ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ। ସାର୍, ମୁଁ କେବି କେଭ୍ ଗ୍ରୁପ୍ର ଜଣେ ଛାତ୍ରୀ, ଆଉ ଆଜି ଆମ ଭାରତ ପାଇଥିଲେ ଲତା ମଙ୍ଗେଶ୍ୱର ମ୍ୟାମ୍ ଆଉ ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଆଉ କେବି କେଭ୍ ଗ୍ରୁପ୍ର ଆମେ ସବୁ ଛାତ୍ରୀ ମିଶିକି ଗୋଟେ ଲତା ମଙ୍ଗେଶ୍ୱର ମ୍ୟାମ୍ଙ୍କ ପାଇଁ ଗୋଟେ ଗୀତ ଗାଇଥିଲୁ। ଆପଣମାନଙ୍କୁ ଯଦି ଏ ଗୀତଟି ଭଲ ଲାଗେ ତାହେଲେ ସେ ଆମ ପାଇଁ ସବୁବେଳେ ପାଇଁ ଅମର ହୋଇକି ରହିବେ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାମଲ, କେବି ଗ୍ରୁପ୍ର ଜଣେ ଛାତ୍ରୀ। ଆଜି ଆମ ଗହଣାରେ ଭାରତର କୋକିଳକଣ୍ଠୀ ଲତା ମଙ୍ଗେଶ୍ୱର ମ୍ୟାମ୍ ଆଉ ନାହାନ୍ତି, ସେଥିପାଇଁ ଆମେ ବହୁତ ମର୍ମାହତ। ଆମେ ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଥିଲୁ, ସେ ଆମ ଗହଣରେ ସବୁବେଳେ ପାଇଁ ଅମର ହୋଇକି ରହିବେ।